ଆଜି ରାକ୍ଷୀ ପୂର୍ଣ୍ଣିମା ଭାରତବର୍ଷର ପରମ୍ପରା ଭାଇକି ଭଉଣୀ ଭଲ ପାଇବା ଭଉଣୀ ଭାଇକି ଭଲ ପାଇବା ଆମର ପୌରାଣିକ ପ୍ରଥା ଅଛି ଆଜି ସ୍ୱୟଂ ସୁଭଦ୍ରା ପ୍ରଥମେ ବଳରାମଙ୍କୁ ପିନ୍ଧେଇବେ ତାପରେ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧେଇବେ ସେହି ପରମ୍ପରା ଆମର ସାରା ବିଶ୍ୱରେ ବ୍ୟାପି ଯାଇଛି ସବୁଠି ଭାଇର ଭଉଣୀର ଯେଉଁ ସମ୍ପର୍କ ସେ ନିବିଡ଼ ସମ୍ପର୍କ ବେଳ ପଡ଼ିଛି ଭଉଣୀ ପାଇଁ ଭାଇ ଜୀବନ ଦେଇଦେଇଛି ଭାଇ ପାଇଁ ମଧ୍ୟ ଭଉଣୀ ଜୀବନ ଦେଇଦେଇଛି ସ୍ନେହର ମାନେ ସୀମା ନାହିଁ ଭକ୍ତିର ସୀମା ନାହିଁ ଆଉ ଥରେ ଭଉଣୀମାନେ ଗ୍ରହଣ କଲୁ ମାନେ ଆମେ ମଲା ପର୍ଯ୍ୟନ୍ତ ଆମ କ୍ୟାରେକ୍ଟର ହେଉଛି ସେଇଆ ଭାରତୀୟ ଲୋକଙ୍କର ଓଡ଼ିଶା ଲୋକଙ୍କର ତେଣୁ ସେଇ ଜଗନ୍ନାଥ ସେଇ ବଳଭଦ୍ର ସେଇ ସୁଭଦ୍ରାଙ୍କୁ ମୁଣ୍ଡିଆ ମାରି ତାଙ୍କର ଯେଉଁ ଭାଇ ଭଉଣୀ ସମ୍ପର୍କ ସେଇ ସମ୍ପର୍କକୁ ଆଜି ମୋ ଭଉଣୀ ସାଥିରେ ମୁଁ ଭଉଣୀ ହେଲେ ବାସ୍ ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ ରକ୍ଷାବନ୍ଧନର ଅର୍ଥ ହେଉଛି ଭଉଣୀଟିଏ ଭାଇ ହାତରେ ଯେତେବେଳେ ରାକ୍ଷୀ ବାନ୍ଧେ ଭାଇ ତା'ର ରକ୍ଷା କବଚ ସାଜେ ମୁଁ ପ୍ରଥମରୁ ହିଁ ସୁର ଭାଇଙ୍କୁ ଭାଇ ବୋଲି ବଡ଼ ଭାଇ ବୋଲି ମୁଁ ମାନି ଆସିଛି ଏଇଟା ପ୍ରଥମ ରାକ୍ଷୀ ମୁଁ ବାନ୍ଧିଲି ଓଡ଼ିଶାର ଗୋଟେ ଭଲ କଲଚର ହେଉଛି ରକ୍ଷାବନ୍ଧନ କେବଳ ଖାଲି ନୁହେଁ ଯେ ଆମେ ଭାଇ ହାତରେ ହିଁ ରାକ୍ଷୀ ବାନ୍ଧିବା ଆମେ ଭଉଣୀ ଭଉଣୀ ହାତରେ ବି ରାକ୍ଷୀ ବାନ୍ଧିପାରିବ ସ୍ୱାମୀ ସ୍ତ୍ରୀ ହାତରେ ବି ରାକ୍ଷୀ ବାନ୍ଧିପାରିବ ସେମିତି କିଛି ନାହିଁ ଯେ ଖାଲି ଭାଇ ହାତରେ ଆମେ ରାକ୍ଷୀ ବାନ୍ଧିଲେ ହିଁ ହେବ ଖାଲି ଇଏ ରକ୍ଷାବନ୍ଧନ ମାନେ ଯିଏ ରକ୍ଷାକର୍ତ୍ତା ତା ହାତରେ ଆମେ ଯଦି ରାକ୍ଷୀ ବାନ୍ଧୁଛୁ ଯଦି ସିଏ ଆମକୁ ରକ୍ଷା କରୁଛି ତାକୁ ରିଅଲ୍ କୁହନ୍ତି ରକ୍ଷାବନ୍ଧନ ଆଜି ବହୁତ ସୁନ୍ଦର ଦିନଟିଏ ମୁଁ ଯାହାକୁ ମୁଣ୍ଡରେ ପୁରେଇକି ଭାଇ ବୋଲି ସମ୍ମାନ କରେ ସାରା ଜୀବନ ସମ୍ମାନ କରେ ସୁର ଭାଇ ତ ଅଲରେଡ଼ି କହିଦେଲେ କି ଭଉଣୀର ଆଖ୍ୟା ମୋତେ ଦେଇ ମୋ ସୁଖ ଦୁଃଖରେ ଠିଆ ହେବେ ଆଉ ମୁଁ ବି ସୁର ଭାଇଙ୍କର ସୁଖ ଦୁଃଖରେ ଠିଆ ହେବି ଜାଗା ମୁଣ୍ଡରେ ଠିଆ ହେବି ଆଉ ଯେଉଁମାନଙ୍କର ଠିକ୍ ଜାଗାରେ ବାଜିବ